ଚଳିତ ବର୍ଷ 2026 ମସିହା ଅଗଷ୍ଟ 23 ତାରିଖ ରବିବାର ଦିନ ପଡ଼ୁଛି ରବି ନାରାୟଣ ବ୍ରତ। ଏହି ରବିବାରରେ ପୁତ୍ରଦା ଏକାଦଶୀ ପଡ଼ୁଥିବାରୁ ଏବଂ ରବିବାରରେ ଏକାଦଶୀ ତିଥି ପଡ଼ୁଥିବାରୁ ଏହି ଦିନ ରବିନାରାୟଣ ବ୍ରତ ପାଳନ କରାଯିବ। ରବି ନାରାୟଣ ବ୍ରତ ସୂର୍ଯ୍ୟ ଦେବତାଙ୍କ ଉଦ୍ଦେଶ୍ୟରେ ବ୍ରତ କରାଯାଏ। ଏହି ବ୍ରତ କଲେ ସମସ୍ତ ପାପରୁ ମୁକ୍ତି ମିଳେ, ସମସ୍ତ ମନବାଞ୍ଛା ପୂରଣ ହୁଏ ଏବଂ ନାରୀମାନେ ବ୍ରତ କଲେ ଉତ୍ତମ ପତି ପାଇବା ସହ ବିଧବା ଯୋଗରୁ ମୁକ୍ତି ପାଇଥାନ୍ତି। ଏହି ବ୍ରତ ପୁରୁଷ ନାରୀମାନେ କରିପାରିବେ। ଏହି ବ୍ରତ କଲେ ଯଦି ଆପଣ ମାନସିକ କରି କରୁଛନ୍ତି, ତେବେ ବ୍ରତଟି 5 ବର୍ଷ କିମ୍ବା 7 ବର୍ଷ ନିଶ୍ଚିତ ରୂପରେ କରିବେ। ଚାହିଁଲେ ଆପଣ ଜୀବନ ଥିବା ଯାଏଁ ଏହି ବ୍ରତକୁ କରିପାରିବେ। ବ୍ରତ କରିବା ପୂର୍ବ ଦିନରୁ ଏକବାର ପାଳନ କରିବେ। ଉଷୁନା ଆମିଷ ନ ଖାଇ ଅରୁଆ ଅନ୍ନ ଖାଇବେ। ଗୋଟେ ବକ୍ତ ଅରୁଆ ଖାଇ ରାତିରେ ପଣା, ଫଳ ଆଦି ଖାଇବେ। ବ୍ରତ ଦିନ ସକାଳୁ ଉଠି ମୁଣ୍ଡ ଧୋଇ ଗାଧୋଇବେ। ସଫା ପରିଷ୍କାର ଲୁଗା ପିନ୍ଧିବେ। ଘର ଦ୍ୱାରକୁ ଲିପା ପୋଛା କରିବେ। ଯଦି ଏକାଦଶୀ ବ୍ରତ ପାଳନ କରୁଛନ୍ତି, ତେବେ ଭଗବାନ ବିଷ୍ଣୁଙ୍କୁ ଘରେ ପୂଜା କରିବେ। ରବି ନାରାୟଣ ବ୍ରତଟି ଘରର ବାହାରେ ହୋଇଥାଏ। ଘରର ଚଉରା ପାଖରେ ନଚେତ୍ ମନ୍ଦିରରେ ଯାଇ ପୂଜା କରିପାରିବେ ଏବଂ ଏହି ପୂଜାଟି ଦିନ 4ଟା ସମୟରେ ହୋଇଥାଏ। ଘରେ ପୂଜା କରୁଥିଲେ ପ୍ରଥମେ ଚଉରା ମୂଳକୁ ଲିପା ପୋଛା କରି ପରିଷ୍କାର କରିଦେବେ। ପୂଜା ସ୍ଥାନରେ ମୁରୁଜ ପକାଇବେ। ଏକ ପିଢ଼ାପଟା ଆଣି ଆସ୍ଥାନ କରି ଏକ ସଫା କନା ରଖିବେ। ସୂର୍ଯ୍ୟ ଦେବତାଙ୍କର ଫଟୋ ବା ମୂର୍ତ୍ତିକୁ ଆଣି ପୂଜା କରିପାରିବେ। ପ୍ରଥମେ ସୂର୍ଯ୍ୟ ନାରାୟଣଙ୍କ ଫଟୋ ବା ମୂର୍ତ୍ତିକୁ ଗଙ୍ଗା ଜଳ, ପଞ୍ଚାମୃତ ଛିଞ୍ଚି ଆସ୍ଥାନରେ ପ୍ରତିଷ୍ଠା କରାଇବେ। ଏକ କଳସ ସ୍ଥାପନ କରିବେ। ସାତ ପ୍ରକାର ଫୁଲ, ସାତଟି ଦୁବ, ବରକୋଳି ପତ୍ର, ସାତ ପ୍ରକାର ଫଳ, ସାତ ଗୋଟି ଅକ୍ଷତ, ସାତ ସରି ସୂତାର ଏକ ବ୍ରତ, ନାଲି କିମ୍ବା ହଳଦୀ ରଙ୍ଗର ବ୍ରତଟି ଆଣିବେ। ଫୁଲ, ଚନ୍ଦନ, ସିନ୍ଦୁର ଆଦି ଦେବେ। ଏକ ଗୋଟା ଗୁଆକୁ ଆଣି ପଞ୍ଚାମୃତ ଛିଞ୍ଚି ପୂଜା ସ୍ଥାନରେ ରଖିବେ। ପୂଜା ସ୍ଥାନରେ ଦୀପ, ଝୁଣା ଆଦି ଲଗାଇବେ। ବ୍ରତରେ ସୂର୍ଯ୍ୟ ନାରାୟଣଙ୍କ ନାମରେ ସାତଟି ଗଣ୍ଠି କରି ପୂଜା ସ୍ଥାନରେ ରଖିବେ। ପ୍ରଥମେ ସଂକଳ୍ପ କରିବେ, ତାପରେ ପୂଜା ଆରମ୍ଭ କରିବେ। ଭୋଗରେ ସାତ ପ୍ରକାର ଫଳ ସହିତ ସାତଟି ମଣ୍ଡା ପିଠା ଭୋଗ ଲାଗିଥାଏ। ତେଣୁ ମଣ୍ଡା ପିଠାକୁ କରି ଭୋଗ ଲଗାଇବେ। ରବି ନାରାୟଣ ବ୍ରତ ବହି ପାଠ କରିସାରିଲା ପରେ ଦୀପରେ ବନ୍ଦାପନା କରି ଭୋଗ ଲଗାଇବେ। ଏହି ଦିନ ଉପବାସ କରିବେ। ବ୍ରତର ପରଦିନ ପାରଣ କରିବେ। ପିନ୍ଧିଥିବା ବ୍ରତକୁ ଉଦଯାପନ କରିବେ। ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓରେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ନମସ୍କାର।